ଦିନ ଗଡ଼ି ଚାଲିଛି, କିନ୍ତୁ ଖୋଲୁନି ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟର ପ୍ରଥମ ସେନ୍ସରୀ ପାର୍କ। 2018 କାମ ଚାଲିଥିଲେ ମଧ୍ୟ ନିର୍ମାଣ କାମ ସରିପାରୁନି। ବିଏମ୍ସି ୱାର୍ଡ ନମ୍ବର 30 ସହିଦନଗର ଅଞ୍ଚଳରେ ଭିନ୍ନକ୍ଷମ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ପାର୍କ ନିର୍ମାଣ କରାଯାଇଥିଲା ଏବଂ ଏହାର ନାମ ରଖାଯାଇଥିଲା ସେନ୍ସରୀ ପାର୍କ। ଅପୂର୍ବ କଳ୍ପିତ ଯୋଜନା ଅନୁସାରେ ଦୃଷ୍ଟିହୀନ, ବଧିର, ମାନସିକ ବିକାରଗ୍ରସ୍ତ ଏବଂ ଅନ୍ୟ ଶାରୀରିକ ଭିନ୍ନକ୍ଷମ ପିଲାମାନେ ଖେଳର ମଜା ନେଇପାରିବେ ଓ ଖେଳିବା ସମୟରେ ଆହତ ହେବେନି, ସେଥିପାଇଁ ପାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପାର୍କରେ ସ୍ୱତନ୍ତ୍ର ଭାବେ ବାଲିର ଆସ୍ତରଣ କରାଯିବା ସହ ରବର ପକାଯାଇଛି। ଦୃଷ୍ଟିହୀନ ପିଲା ଯେପରି ବିଭିନ୍ନ ଖେଳକୁ ବୁଝିପାରିବେ ଏବଂ ମଜା ନେଇପାରିବେ, ସେଥିପାଇଁ ବ୍ରେଲି ୱାଲ୍ ଏବଂ ସାଉଣ୍ଡ ୱାଲ୍ ସାଙ୍ଗକୁ ମ୍ୟୁଜିକାଲ ପ୍ୟାନେଲ, ତିନି ସିଟ୍ କ୍ଷମତା ବିଶିଷ୍ଟ ମେରି ଗୋ ରାଉଣ୍ଡ, ବହୁ କ୍ଷମତା ବିଶିଷ୍ଟ ଏମ୍ଜିଆର୍, ହ୍ୱିଲ୍ ଚେୟାର ଜିମ୍ ଉପକରଣ ଭଳି ଅନେକ ଉପକରଣ ରହିଛି। କିନ୍ତୁ ପାର୍କ ଖୋଲା ନଯିବାରୁ ପାର୍କରେ ଖଞ୍ଜା ହୋଇଥିବା ବିଭିନ୍ନ ଦାମୀ ଉପକରଣ ସବୁ କଳଙ୍କି ଲାଗିବା ସହ ଘାସ ବଣରେ ଲୁଚିଗଲାଣି। ତେବେ କାହିଁକି ଶୀଘ୍ର ପାର୍କ କାମ ସରୁନାହିଁ ଏବଂ ପାର୍କ କ'ଣ ପାଇଁ ଖୋଲୁନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ତିନି ବର୍ଷ ଲାଗିବା ଗୋଟେ ପାର୍କ ଗୋଟେ ବହୁତ ଯଥେଷ୍ଟ ଟାଇମ୍, ତିନି ବର୍ଷ ଉପରେ ହେଇଗଲାଣି, ଫନି ହେଲା ଇଏ ହେଲା ଏମିତି ହେଇକି ରହିଛି, ବି ଓପନିଂ ହେଉନି। ତ ଓପନିଂ ହେଲେ ଗୋଟେ କ'ଣ ଲୋକ ପିଲାମାନେ ଟିକେ ଇଏ କରନ୍ତେ, ନହେଲେ ଘାସ ମାସ ହେଇକି ରହିଲା ବେଳକୁ ତା ଦେହରେ ଜନ୍ତୁଜନ୍ତା ବି ରହୁଛନ୍ତି। ତ ଆମେ ଜାଣିନୁ କାହିଁକି ଏତେ ଟାଇମ୍ ଲାଗୁଛି ଗୋଟେ ପାର୍କ ପାଇଁ। ଏଥର କହିଲେଣି ଆଜି ଓପନ୍ ହବ, କାଲି ଓପନ୍, ପିଲାମାନେ ସବୁ ଆସି ଫେରିବେ, ଆଟଲିଷ୍ଟ ୟୁଜ୍ ହେଉଥିଲା, ଆମେ ଆଟଲିଷ୍ଟ ବୁଲୁଥିଲୁ, ଏବେ ତ ବନ୍ଦ ରହୁଛି କିଛି ନାହିଁ, ତା ଭିତରେ ଲାଇଟ୍ ରହୁନି, ଆଖପାଖରେ ସବୁ ଅନ୍ସୋସିଆଲ୍ ଏଲିମେଣ୍ଟସ୍ ବସିକି ଯାହା ଇଚ୍ଛା ଇଏ କରୁଛନ୍ତି। ଏଇ ବାହାରେ ଯେଉଁ ଦୁଇଟା ଟେବୁଲ୍ ପଡ଼ିଛି, ଚେୟାର ଦୁଇଟା, ସେଇଠି ବସିକି ତ ହ୍ୱାଟ୍ ଏଭର୍ ଦେ ଲାଇକ୍। ଚଳିତ ବର୍ଷ ଅଗଷ୍ଟ ମାସରେ ଏହି ପାର୍କଟିର କାମ ସରିଥିବ ବୋଲି ଟ୍ୱିଟର ମାଧ୍ୟମରେ ଜଣାଇ ବସିଯାଇଛି ବିଭାଗ। ମାତ୍ର ଏହା ଭିତରେ ଡିସେମ୍ବର ମାସ ଶେଷ ହେବାକୁ ବସିଲାଣି, ଆଉ କିଛିଦିନ ପରେ 2022 ଆସିବ, ଅଥଚ ସେନ୍ସରୀ ପାର୍କ ଖୋଲିବା ସେମିତି ସ୍ୱପ୍ନ ହୋଇ ରହିଛି। ଅଗଷ୍ଟରୁ କାମ ସରିଛି, ଉପକରଣ ଖଞ୍ଜା ହୋଇସାରିଛି, ମାତ୍ର 4 ମାସ ହେଲା ବନ୍ଦ ହୋଇ ପଡ଼ିଥିବାରୁ ଉପକରଣ ଓ ରଙ୍ଗୀନ ରାସ୍ତା ଉପରେ ଘାସଲତା ମାଡ଼ିଗଲାଣି। ତେବେ ଖୁବ୍ ଶୀଘ୍ର ଏହି ପାର୍କ ଖୋଲିବା ନେଇ ନିବେଦନ କରିଛନ୍ତି ସ୍ଥାନୀୟ ବୟସ୍କ ବ୍ୟକ୍ତି। ପ୍ରଥମ ମୁଁ ଥିଲାବେଳେ ଏ ପ୍ଲଟ୍କୁ ପାର୍କ କରିବା ପାଇଁ କରାଇଥିଲି, ବିଡ଼ିଏକୁ ଦିଆହେଇଥିଲା, ବିଡ଼ିଏ ସୁନ୍ଦର ପାର୍କଟେ କରିଥିଲା। ମୁଁ ତ ପ୍ରାୟ ବାରିପଦାରେ କିଛି ସମୟ ରହିଗଲି, ପାର୍କ ଭାଙ୍ଗିବା ଦେଲେ, ଥାର୍ଡ଼ ଟାଇମ୍ ଫୋର୍ଥ ଟାଇମ୍ କରା କରାଇଲି, ତାପରେ ଅଲ୍ଟିମେଟଲି ମ୍ୟୁନିସିପାଲିଟିକୁ ଦିଆଗଲା ସ୍ମାର୍ଟ ସିଟି, ସେ ପ୍ରୋଗ୍ରାମ୍ରେ ଟଙ୍କା ଆସିଲା, ହେଇଗଲାଣି 3 ବର୍ଷ କ'ଣ ଚାଲିଲାଣି, ଚାଲିଛି କାମ ଆଉ କ'ଣ। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟର ପ୍ରଥମ ସେନ୍ସରୀ ପାର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।